ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ, ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟ, ବାଇଗୁଣିଆ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼। ପିଲାମାନେ, ଓଡ଼ିଶା ରାଜ୍ୟ ସରକାରଙ୍କର ନୂତନ ପ୍ରୟାସ ହେଉଛି ଚକୋଲେଟ୍ ଆପ୍। ଏହା ମାଧ୍ୟମରେ ଶିକ୍ଷାଦାନ। ଏହି ଶିକ୍ଷାଦାନକୁ ତୁମ୍ଭମାନଙ୍କୁ ସୁସ୍ୱାଗତ ଏବଂ ସୁ ଆଶୀର୍ବାଦ ମଧ୍ୟ। ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିରେ ଥିବା ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କବିତାରୁ ଆସିଥିବା କାହା ମୁଖ ଅନାଇ ବଞ୍ଚିବି କବିତାକୁ ପଢ଼ିବା। କାହା ମୁଖ ଅନାଇ ବଞ୍ଚିବି କବିଙ୍କର କବି ପରିଚୟ ଦେବା। ଭକ୍ତକବି ଭକ୍ତଚରଣ ଦାସ ରୀତିଯୁଗୀୟ ପ୍ରସିଦ୍ଧ ବୈଷ୍ଣବ କବି ଭକ୍ତଚରଣ ଦାସ 1729 ମସିହାରେ ଅବିଭକ୍ତ ପୁରୀ ଜିଲ୍ଲା ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମର ଦୀକ୍ଷା ଗ୍ରହଣ କଲା ପରେ ଭକ୍ତଚରଣ ଦାସ ନାମରେ ସୁପରିଚିତ ହେଲେ। ତାଙ୍କ ଲେଖନୀ ନିଃସୃତ ରଚନାବଳୀ ଗୁଡ଼ିକ ହେଲା ମନୋବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ। କବିଙ୍କ ରଚନାବଳୀରୁ ସଂଗୃହୀତ କେତେକ ପଦ। କହଇ ମନ ଆରେ ମୋଗଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଏଠାରେ କ ଠାରୁ କ୍ଷ ପର୍ଯ୍ୟନ୍ତ ମନୋବୋଧ ଚଉତିଶାର ପଦ ରଚିତ ହୋଇଅଛି। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏଠାରେ କବିଙ୍କର କଳା କଳେବର ଚଉତିଶାରୁ ଏହା ସଂଗ୍ରହ କରାଯାଇଛି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦନ ନନ୍ଦନ। ଏହା କବିଙ୍କର ମଥୁରା ମଙ୍ଗଳରୁ ଆନିତ। ପ୍ରଦତ୍ତ ସଂକଳିତ ପଦ୍ୟାଂଶଟି ଉକ୍ତ କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ପିଲାମାନେ, ଆସ ଆମେ କବିତାଟି ସ୍ୱର ଦେଇ ଗାଇବା। ତୁମେମାନେ ମଧ୍ୟ ସେଇ ବିଷୟଟିକୁ ଭଲ ଭାବରେ ଦେଖ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନା ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। ତୁମେ ଦେଖ, ତୁମେ ବହି ଦେଖ, ଏଭଳିଆ ପଢ। ତୁମେ ବହି ଦେଖ, ଏଭଳିଆ ପଢ। ତୁମେମାନେ ବହି ଦେଖ, ଏଇଭଳିଆ ଅନ୍ୟ ପଦ ଗୁଡ଼ିକ ସ୍ୱର ଦେଇ ପଢିବ। ଦେଖ, ଦେଖ, ଆଉ ତୁମେମାନେ ଆମେ ଯୋଉ ପଢିବା କାହା ମୁଖ ନାଇଁ ବଞ୍ଚିବି, ସେଇ କବିତାର ପ୍ରଥମ ପଦଟିକୁ ଦେଖ ଯେ କି ପ୍ରଥମ ପଦଟି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ଯେ କି ଏଇ ପଦଟିର କଠିନ ଶବ୍ଦ ଗୁଡ଼ିକ ଦେଖ ଯେ କି ଶ୍ୟାମଘନ ମାନେ କୃଷ୍ଣଙ୍କୁ କୁହାଯାଇଛି ଯେ ଶ୍ୟାମଘନ, ମଧୁଭୁବନ ମାନେ ଯେ କି ମଥୁରାକୁ କୁହାଯାଇଛି ମଧୁଭୁବନ ବୋଲି, ଦଶ ଦିଗ ମାନେ ଦଶ ଦିଗ ଆମେ ବୁଝିବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ, ଅଧ। ଇଏ ହେଲା ଦଶ ଦିଗର ନାମ। ତାପରେ ନିଶି ଦିବସ ମାନେ, ନିଶି ଦିବସ ମାନେ ଯେ କି ରାତି ଆଉ ଦିନ, ରାତି ଦିନକୁ ଆମେ ନିଶି ଦିବସ ବୋଲି କହିବା। ଜୀବନ ମାନେ ଏଠି ଜଳକୁ କୁହାଯାଇଛି ଜୀବନ, ଜୀବନ ମାନେ ଏଠି ଜଳ। ତାମାନେ ଝସ, ଝସ ମାନେ ହଉଛି ମାଛ, ମାଛକୁ ଏଠି ଝସ ବୋଲି କୁହାଯାଇଛି। ତେଣୁ ଏଠି ଆମେ ଦେଖିବା ତାର ଅର୍ଥ ହଉଛି ଆରେ ବାବୁ ଶ୍ୟାମଘନ, ଯେ କି ଶ୍ରୀକୃଷ୍ଣ ମଥୁରା ଯେତେବେଳେ ରାଜା କଂସଙ୍କ ଧନୁଯାତ୍ରା ଦେଖିବାକୁ ଯିବା ପାଇଁ ଯଶୋଦା ଜାଣିପାରିଥିଲେ, ତାଙ୍କର ମାତୃ ହୃଦୟର ବ୍ୟାକୁଳତା ସୃଷ୍ଟି ହୋଇଥିଲା। ସେ ଶ୍ରୀକୃଷ୍ଣଙ୍କୁ ଅନ୍ଧର ଲଉଡ଼ି ବୋଲି ଦେଖୁଥିଲେ, ନୟନର ପ୍ରତିମା ବୋଲି ଦେଖୁଥିଲେ, ଦୁଃଖୀର ଶଙ୍ଖାଳି ବୋଲି ମଧ୍ୟ ଭାବୁଥିଲେ। ତେଣୁ ପ୍ରତ୍ୟେକ ଶ୍ରୀକୃଷ୍ଣଙ୍କୁ ସେ ପ୍ରତ୍ୟେକ ଦିନ କ୍ଷଣେ ନ ଦେଖିଲେ ମଧ୍ୟ ରହିପାରୁନଥିଲେ, ସେ ଚିନ୍ତାରେ ପଡ଼ିଯାଇଥିଲେ। ତେଣୁ ସେ କହୁଥିଲେ ଶ୍ରୀକୃଷ୍ଣ ମଥୁରାପୁରକୁ ଚାଲିଗଲେ କାହା ମୁଖ ଅନାଇ ବଞ୍ଚିବେ, କାହା ମୁଖ ଅନାଇ ବଞ୍ଚିବି, ନିଜର ଜୀବନ କିଭଳି ଭାବରେ ରଖିବି, ନିଜର ଜୀବନ ଅସ୍ଥିର ହୋଇ ପଡ଼ିବ, ଦଶ ଦିଗ ମଧ୍ୟ ଶୂନ୍ୟ ଦେଖାଯିବ। ଯେଭଳି କି ଜଳ ବିନା ମାଛ ବଞ୍ଚିପାରେ ନାହିଁ, ଜଳ ବିନା ମାଛ ଯେଭଳି ଭାବରେ ବଞ୍ଚିପାରେ ନାହିଁ, ସେଇଭଳି ଭାବରେ ଯେ କି ତାଙ୍କର ପ୍ରାଣ ମଧ୍ୟ ଚାଲିଯିବ। ଆହୁରି ମଧ୍ୟ ଯେ କି ରାଜା ବିନା ଯେଭଳି ଭାବରେ ରାଜ୍ୟର ଅସ୍ତିତ୍ୱ ନଥାଏ, ଦେଶର ଅସ୍ତିତ୍ୱ ନଥାଏ, ସେଇଭଳି ଭାବରେ ଯଶୋଦାଙ୍କର ଜୀବନ ମଧ୍ୟ ରହିବ ନାହିଁ ବୋଲି ସେ କହିଛନ୍ତି। ଦ୍ୱିତୀୟ ପାରାଟିକୁ ଦେଖ। କାହା ଅଙ୍ଗେ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ବାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ହେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ଏଇ ଯୋଉ ଦ୍ୱିତୀୟ ପଦଟି, ଦ୍ୱିତୀୟ ପଦର କଠିନ ଶବ୍ଦ ଗୁଡ଼ିକୁ ଦେଖ ଯେ କି କଠିନ ଶବ୍ଦ ଗୁଡ଼ିକ ହଉଛି ଚତୁଃ ସମ। ଚତୁଃ ସମ ମାନେ ଯେ କି ଆମେ ଦେଖିବା ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ କସ୍ତୁରୀ, ଏଇ ଚାରିଗୋଟି ମିଶିଲେ ଚତୁଃସମ ହଉଛି। ଏବଂ ଯଦି ଆମେ ଦେଖିବା ସୁଷମ, ସୁଷମର ଅର୍ଥ ହଉଛି ସୁନ୍ଦର। ତାପରେ ଦେଖିବା ଅଞ୍ଜନ, ଅଞ୍ଜନ ହେଉଛି ଯାହାକି କଜ୍ୱଳ ବା ଯୋଉ କଳା, ତାକୁ ଅଞ୍ଜନ ବୋଲି କୁହାଯାଇଛି। ତାପରେ ପାଢ଼ୀ, ପାଢ଼ୀ ହଉଛି ଯେ କି ବିଛେଇବା ବା ପାରିବା ଯାହାକୁ କୁହାଯାଏ, ବସ୍ତ୍ର ପାଢ଼ୀ ବା ବସ୍ତ୍ର ବିଛେଇବା। ଏବଂ ତାପରେ ହରି, ହରି କହିଲେ ଏଠି ବୁଝିବା ଯେ କି ହରି କୁହାଯାଇଛି ଚନ୍ଦ୍ରଙ୍କୁ, ଏଇ ପଦରେ ଚନ୍ଦ୍ରଙ୍କୁ ହରି ବୋଲି କୁହାଯାଇଛି। ତାପରେ ସୁମରି, ସୁମରି, ସୁମରି କହିଲେ ଯେ କି ସ୍ମରଣ କରି, ଯାହାକି ଝୁରି ଚିନ୍ତା କରି, ଏସବୁ ଅର୍ଥରେ ଏହା ବୁଝିବା। ତେଣୁ ଦ୍ୱିତୀୟ ପଦଟିର ଅର୍ଥ ହେଉଛି ଯେ କି ମାତା ଯଶୋଦା ଯେ କି ଶ୍ୟାମଘନଙ୍କୁ ଯେତେବେଳେ ଧନୁଯାତ୍ରା ଦେଖିବା ପାଇଁ ଯିବା ପାଇଁ କହିଛନ୍ତି, ସେତେବେଳେ ମାତା ଯଶୋଦା ଅଲିଅଳି ପୁତ୍ର ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟହ ଚନ୍ଦନରେ, ଅଙ୍କୁରରେ, କୁଙ୍କୁମରେ, କସ୍ତୁରୀରେ ଲେପନ କରୁଥିଲେ ବା ସୁନ୍ଦର ଭାବରେ ଲଗାଇ ତାଙ୍କୁ ଲଗାଇ ଦଉଥିଲେ, ଶୁଆଇ ଦେଉଥିଲେ। ଶ୍ରୀକୃଷ୍ଣ ନିଦ୍ରାରେ ମଧ୍ୟ ଶୋଇଯାଉଥିଲେ ଏବଂ ଆଖିରେ ମଧ୍ୟ କଜ୍ଜଳ ଲଗାଇ ଦଉଥିଲେ, ଅଞ୍ଜନ ଲଗାଇ ଦଉଥିଲେ ଏବଂ ତାଙ୍କୁ ମଧ୍ୟ ବସ୍ତ୍ର ପାରିକି ଶୁଆଇ ଦେଉଥିଲେ। ତେଣୁ ସେ କହୁଛନ୍ତି ଯେ କି ଏସବୁ ମୁଁ ଆଉ କିଭଳି ଭାବରେ କରିବି, କାହା ପାଇଁ କରିବି ଏବଂ ଯେତେବେଳେ ଶ୍ରୀକୃଷ୍ଣ ଚାଲିଯିବେ ତାହା ଆଉ କିଭଳି କରିବି। ଏବଂ ପିତାଙ୍କୁ ସେ ପୁଣି ମାଗୁଥିଲେ ହରି ଦେବା ପାଇଁ। ହରି ତ ଏଠି ଚନ୍ଦ୍ର, ଚନ୍ଦ୍ର ଦେବା ପାଇଁ ମାଗୁଥିଲେ। ତେଣୁ ସେ କାହାକୁ ଆଉ ହରି ଚନ୍ଦ୍ର ଦେବା ପାଇଁ ମାଗିବେ? ତେଣୁ ଏକଥା ସୁମରି ଯିବି ମରି, ଏଇ କଥାକୁ ସୁମରିକିନି ମୁଁ ମରିଯିବି ନିଶ୍ଚୟ। ଯେବେ ଯିବୁ ମଧୁପୁରୀ, ଯଦି ତୁ ମଧୁପୁରୀ ଯିବୁ ଶ୍ରୀକୃଷ୍ଣ, ଯେବେ ତୁ ମଧୁପୁରୀ ଯିବୁ ତାହେଲେ ମୁଁ ନିଶ୍ଚିତ ଏଇଗୁଡ଼ାକୁ ସବୁ ଭାବି ଭାବି ଦେଖି ମୁଁ ଝୁରି ଝୁରି ନିଶ୍ଚିତ ଭାବରେ ମରିଯିବି। ତାପରେ ପିଲାମାନେ ଦେଖ, ତୃତୀୟ ପଦଟି ଦେଖ। ବାନ୍ଧିବି କାହାର କେଶ, କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ, ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ। ଯେ କି ଏଇ ଯୋଉ ତୃତୀୟ ପଦଟି, ତୃତୀୟ ପଦରେ ଯେ କି କଠିନ ପଦ ଗୁଡ଼ିକ ହଉଛି ଯେ କି କେଶ। କେଶ ମାନେ ଆମେ ବାଳ ବା ଚୁଟିକୁ ବୁଝିବା। ତାପରେ କୁସୁମ ମାନେ ଆମେ ବୁଝିବା ଫୁଲକୁ ବୁଝିବା କୁସୁମ ମାନେ। ଲଲାଟ ମାନେ ମସ୍ତକକୁ ବୁଝିବା, ଲଲାଟ, ଲଲାଟ ମାନେ ମସ୍ତକ। ତାପରେ ବାଳ ମାନେ ଏଠାରେ ପୁଅକୁ ବୁଝିବା, ଯେ କି ଶ୍ରୀକୃଷ୍ଣକୁ ଏଠିକି ବୁଝିବା, ବାଳ ମାନେ ପୁଅ। ଅଙ୍ଗୁ ମାନେ ଯେ କି ଶରୀର, ଅଙ୍ଗୁ। ତାପରେ ପୋଛି ମାନେ ସଫା କରିଦେବା, ପୋଛି ଦେବା, ସଫା କରିଦେବା। ଏବଂ କାଛି ମାନେ ଯେ କି ଛୋଟ ଲୁଗା ବା ଯାହାକୁ କି କାଛିଆ ବୋଲି କୁହାଯାଏ, ଛୋଟ ଗାମୁଛା ବୋଲି ଯାହାକୁ କୁହାଯାଏ, ତାକୁ କାଛି ବୋଲି ଆମେ ବୁଝିବା। ତେଣୁ ଏଇ ତୃତୀୟ ପଦଟି ର ଅର୍ଥ ହେଲା ଯେ କି ବାନ୍ଧିବି କାହାର କେଶ, ଯେ କି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ ମାତା କୋହଭରା କଣ୍ଠରେ କହୁଛନ୍ତି ଯେ କି ସେ ମଧୁପୁରକୁ ଚାଲିଯିବା ଶୁଣି କୋହଭରା କଣ୍ଠରେ କହୁଛନ୍ତି ଯେ ଶ୍ରୀକୃଷ୍ଣ ମଧୁପୁରକୁ ଚାଲିଗଲେ ପୁତ୍ର ସ୍ନେହ ପାଇଁ ମାତା ଅନେକ ଚିନ୍ତା କରିଛନ୍ତି। ପ୍ରତ୍ୟେକ ମାତା ଯଶୋଦା, ପ୍ରତ୍ୟହ ମାତା ଯଶୋଦା ଯେ କି ଶ୍ରୀକୃଷ୍ଣଙ୍କୁ ଯୋଉ ବେଶ କରେଇ ଦଉଥିଲେ, ତାଙ୍କ କେଶ ବାନ୍ଧି ଦଉଥିଲେ, ତାଙ୍କୁ କୁସୁମରେ ମାନେ ଫୁଲରେ ସଜେଇ ଦଉଥିଲେ, ସୁବାସିତ କରିଦଉଥିଲେ, ସୁବାସିତ ଫୁଲରେ ତାଙ୍କୁ ସଜେଇ ଦଉଥିଲେ। ତାଙ୍କ ଲଲାଟରେ ଯେ କି ସୁନ୍ଦର ଚିତା ମଧ୍ୟ ତାଙ୍କୁ ଲଗେଇ ଦଉଥିଲେ। ତାଙ୍କର କର୍ଣ୍ଣରେ କୁଣ୍ଡଳ ମଧ୍ୟ ଲଗେଇ ଦଉଥିଲେ। ଏବଂ ଯେ କି ଏଇ ସବୁ ଗୁଡ଼ିକ ଯୋଉ କାମ ଗୁଡ଼ିକ ଯେ କି ତାଙ୍କ ଶରୀରରୁ ଧୂଳି ଝାଡ଼ି ଦବା, ଯେ କି ସେ ସଦାବେଳେ ଧୂଳି ହେଇ ଆସନ୍ତି, ତାଙ୍କ ଶରୀର ଧୂଳି ଝାଡ଼ି ଦବା, ଏସବୁ କାମ ମଧ୍ୟ କରୁଥିଲେ। ତାଙ୍କୁ ସଦାବେଳେ ସଫାସୁତୁରା କରିଦଉଥିଲେ। ଏଇସବୁ ସମୟରେ ତାଙ୍କୁ ମଧ୍ୟ କଣ ଛୋଟ ଲୁଗାକୁ ପିନ୍ଧେଇ ଦଉଥିଲେ ବା କାଛିଆ ଯାହାକୁ କୁହାଯାଏ ତାକୁ ମଧ୍ୟ ପିନ୍ଧାଇ ଦେଉଥିଲେ। ତେଣୁ ଏଇଗୁଡ଼ିକ ସେ ଆଉ କାହା ପାଇଁ କରିବେ? କିନ୍ତୁ ମଥୁରାପୁରକୁ ଚାଲିଗଲେ ଶ୍ରୀକୃଷ୍ଣ ଆଉ କାହାକୁ ଏପରି ଭାବରେ ସେ ସଜେଇବେ, କାହା ପାଇଁ ଏସବୁ ସେ କରିବେ? ତେଣୁ ଚିନ୍ତାରେ ସେ ବ୍ୟାକୁଳିତ ହୋଇ ଏସବୁ କହିବାକୁ ଲାଗିଲେ। ତେଣୁ ପିଲାମାନେ, ଯେ କି ଆଜି ଆମେ ଏତିକି ପଢିବା। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ତୁମେମାନେ ସମସ୍ତେ ଏଇ କରୋନା ସମୟରେ ମାସ୍କ ପିନ୍ଧିବ, ଘରେ ରହିବ। ଏବଂ ଘରେ ରହିଲେ ନିଶ୍ଚିତ ଭାବରେ ସୁସ୍ଥରେ ରହିବ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।